ଗତକାଲି ଗୋଟିଏ ଘଟଣା ଦେଖିବାକୁ ମିଳିଲା। ରାଜ୍ୟର ଜଣେ ବିଧାୟକ ନିଜକୁ କ୍ରୀତଦାସ ହେବା କଥା କହିଲେ। ମୋର ମନେ ପଡ଼ୁଛି ଭାରତ ବର୍ଷରୁ 1843 ମସିହାରୁ କ୍ରୀତଦାସ ପ୍ରଥା ଆବୋଲିସ ହେଲାଣି। ଆପଣମାନେ ଜାଣିଛନ୍ତି ଯେ କ୍ରୀତଦାସ ପ୍ରଥା ଏକ ସାମନ୍ତବାଦୀ ପ୍ରଥା ଥିଲା, ଯାହାକୁ ବିରୋଧ କରି ବହୁ ମନୀଷୀ ମାନେ ପୃଥିବୀରେ ଲଢ଼େଇ କରିଥିଲା ଆଉ ଶେଷରେ ପ୍ରଥାକୁ ବିଲୋପ କରିଥିଲେ। ଆଜି ପୁଣି ଆଉ ଥରେ ଯେଉଁ ବନ୍ଧୁ ଏ କଥାକୁ ବିଜେଡ଼ିର ଉଠେଇଲେ ଯେ ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ, ଇଏ କେଉଁ ପ୍ରକାରର ମାନସିକତାକୁ ଦେଖାଉଛି? ପୁଣି ଜଣେଇ ଦେଉଛି ଯେ ଓଡ଼ିଶାବାସୀଙ୍କୁ ଆଉ ଥରେ ପୁଣି ଏମାନେ ସେହି ବ୍ରିଟିଶ ଶାସନ ଅମଳକୁ ନେଇଯିବାକୁ ଚାହୁଁଛନ୍ତି, ଯେଉଁଠି କ୍ରୀତଦାସ ପ୍ରଥା ଚାଲୁଥିଲା, ଯାହା ବିରୁଦ୍ଧରେ ଲଢ଼େଇ କରିବାକୁ ଚାଲୁଥିଲା। ତେଣୁ ଏଥିରୁ ବାବୁଙ୍କର ସାମନ୍ତବାଦୀ ମନୋଭାବର ପରିଚୟ ସ୍ପଷ୍ଟ ଭାବରେ ମିଳୁଛି। ପୁଣି ଆଉ ଥରେ ଓଡ଼ିଶାକୁ ସେହି ବ୍ରିଟିଶ ଶାସନ ଅମଳକୁ ନେଇଯିବା ପାଇଁ ଇଏ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ମୋତେ ଲାଗୁଛି ଇଏ ଚେଷ୍ଟା ଫଳବତୀ ହୋଇପାରିବ ନାହିଁ।